ଆକ୍ଚୁଆଲି ଆମକୁ ଯେତେବେଳେ ଖବର ହେଲା ଯେ ନାଗାବଳୀ ନଦୀରେ 3-4 ଜଣ ଭାସି ଯାଉଛନ୍ତି ଆଉ ଆପଣ ତୁରନ୍ତ ଆସନ୍ତୁ, ଆମେ ଏଇ ଖବର ପାଇ ସଙ୍ଗେ ସଙ୍ଗେ ଆସିକି ଦେଖିଲୁ ଯେ ଗଭୀର ନଦୀରେ ଏକମାତ୍ର ଲୋକ ଯିଏକି ପଥରକୁ ଧରିକି ଜାବୁଡ଼ିକି ଧରିକି ଠିଆ ହୋଇଛନ୍ତି। ସେ ଜିନିଷ ଦେଖିବା ମାତ୍ରେ ଆମେ ଆମର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଦେଲୁ। ପ୍ରଥମେ ଆମର ଯେ ଫାୟାରମ୍ୟାନ୍ ଥିଲେ 20-57 ଜିଶୋର ରାଓ, ସିଏ 2 ଥର ଟ୍ରାଏ କରିଥିଲେ, ସିଏ ପହଞ୍ଚିଲେ ଏବଂ ତାଙ୍କୁ ଆଣିପାରିଲେ ନାହିଁ। ପୁଣି ସେକେଣ୍ଡ ଟାଇମ୍ ଆମର ଇଏ ହେଲେ FM 1019 ହେମନ୍ତ କୁମାର ସେଠି, ସେ ତାଙ୍କର ପ୍ରଥମ ପ୍ରୟାସରେ ଯାଇକି ସେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେଠି 2 ମିନିଟ୍ ରହିବା ପରେ ପୁଣି ତାଙ୍କୁ ରେସ୍କ୍ୟୁ କରିକି ଆମେ ରୋପ୍ ସାହାଯ୍ୟରେ କୂଳକୁ ଆଣିଥିଲୁ। କେତେ ଟାଇମ୍ ଲାଗିଥିଲା, କେତେ ଟାଇମ୍ ଅଟକି ରହିଥିଲେ? ସେ ଲୋକ ପ୍ରାୟତଃ ଘଣ୍ଟେ ହେବ ଲାଖିକି ଥିଲେ, ଆମେ ଜାଣିନୁ, କିନ୍ତୁ ଆମେ ଖବର ପାଇବା ପରେ ଯେତେବେଳେ ଆସିଲୁ ଆମେ ପ୍ରାୟ ଅଧଘଣ୍ଟା ଉପରେ ପ୍ରବଳ ପରିଶ୍ରମ କରି ଲାଷ୍ଟକୁ ସକ୍ସେସ୍ ପାଇଲୁ ଏବଂ ସେ ଲୋକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିପାରିଲୁ। ପାଣିର ସ୍ରୋତ କେମିତି ଥିଲା? ଆଉ ଜଣେ ଛୁଆ ଭାସି ଯାଇଥିବା କଥା କୁହାଯାଏ, ତାଙ୍କ କହିବା ଅନୁଯାୟୀ ସେ ତାଙ୍କର 3 ପିଲା ସହିତ ନଈକୂଳକୁ ଯାଇଥିଲେ, 2 ଜଣଙ୍କୁ ଉଦ୍ଧାର କରିବା ପରେ ଆଉ ଜଣେ 6 ବର୍ଷର ପୁଅ ଯିଏକି ଗଭୀର ଜଳସ୍ରୋତରେ ଭାସି ଯାଇଥିଲେ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ବାପା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ, ହେଲେ ତାଙ୍କ ପୁଅକୁ ସେ ବଞ୍ଚାଇ ପାରିଲେ ନାହିଁ। ସେ ବି ଭାସିଗଲେ, ସେ ପ୍ରାୟ 200 ମିଟର ଭାସିଲା ପରେ ଯାଇକି ଏକ ପଥରକୁ ଧରିକି ଜାବୁଡ଼ିକି ରହିଥିଲେ, ସେ ବି ରକ୍ତାକ୍ତ ହୋଇକି ଥିଲେ। ଏବେ ଯେଉଁ ଭାସି ଯାଇଥିଲା କ'ଣ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ଉଦ୍ଧାର କାର୍ଯ୍ୟ ତ ସରିଗଲା, ବର୍ତ୍ତମାନ ତାଙ୍କ ଆମର ମେଡ଼ିକାଲକୁ ନେଇକି ଯାଇଛନ୍ତି ଏବଂ ଏବଂ ଆଉ ତାଙ୍କର ଯେଉଁ 6 ବର୍ଷର ପୁଅ ହଜିଯାଇଛି ବୋଲି କହୁଛନ୍ତି, ତାଙ୍କୁ କିଛି ସମୟ ଖୋଜାଖୋଜି କରିବାକୁ ପଡ଼ିବ। ଏଇଭଳି ଭାବେ ଆଜି ଏ କାମଟାକୁ ଏଇଠି ରଖାଯାଇଛି ଆଉ।